ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ମୋହିନୀ କୁହନ୍ତି, "ପ୍ରତାପ, ଆମେ ଯଦି ତରୁଣକୁ ନ ଜଗିବା, ତାହେଲେ ସେ ଦିନକୁ ଦିନ ଆହୁରି ଖରାପ ବାଟକୁ ଚାଲିଯିବ।" ତେବେ ପ୍ରତାପ କୁହନ୍ତି, "ମୁଁ ସେଇ କଥା ଭାବୁଛି। ଆମକୁ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।" ଏମିତି କହିଲେ ମୋହିନୀ କୁହନ୍ତି, "ଗୋଟିଏ ମାତ୍ର ରାସ୍ତା ଅଛି ତରୁଣକୁ ଠିକ କରିବା ପାଇଁ। ତା ଜୀବନକୁ ସୁଧାରିବାକୁ ହେଲେ ତା ପାଇଁ ଗୋଟେ ଜୀବନସାଥୀ ଖୋଜିବାକୁ ପଡ଼ିବ।" ଆଉ ଏକଥା ଶୁଣି ପ୍ରତାପ ଆଉ ରୂପସୀ ଆଶ୍ଚର୍ଯ୍ୟ ହୋଇଯାନ୍ତି। ପୁଣି ମୋହିନୀ କୁହନ୍ତି, "ତରୁଣକୁ ଆମକୁ ଆଉ ଥରେ ବାହା କରିବାକୁ ପଡ଼ିବ।" ତାପରେ ରୂପସୀ କୁହନ୍ତି, "ହେଲେ ଅପା, ତମେ ବହୁତ ଭଲ ଭାବରେ ଜାଣିଛ, ତରୁଣ ଯାହା ଜିଦ୍ଦି କରନ୍ତି, ସେୟା ହିଁ କରନ୍ତି। ଆଉ ତମେ କହୁଛ?" ଏମିତି କହିଲେ ମୋହିନୀ କୁହନ୍ତି, "ଘରର ଗାର୍ଡିଆନ ହିସାବରେ ତରୁଣକୁ ବୁଝେଇକି ଆମକୁ ରାଜି କରିବାକୁ ପଡ଼ିବ।" ତେବେ ପ୍ରତାପ କୁହନ୍ତି, "ହେଲେ ଦିଦି, ତରୁଣ କ'ଣ ସେକେଣ୍ଡ ମ୍ୟାରେଜ କରିବା ପାଇଁ ରାଜି ହବ?" ତାପରେ ମୋହିନୀ କୁହନ୍ତି, "ସିଏ ରାଜି ହଉ କି ନ ହଉ, ତାକୁ ଭଲ ବାଟକୁ ଆଣିବା ପାଇଁ ଏଇଟା ଗୋଟିଏ ହିଁ ଉପାୟ। ଆଉ ଆମକୁ ତାକୁ ଏଥିପାଇଁ ରାଜି କରିବାକୁ ହବ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ତରୁଣ କ'ଣ ସେକେଣ୍ଡ ମ୍ୟାରେଜ କରିବା ପାଇଁ ରାଜି ହବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।